कैंसर इज क्यूरेबुल आम कैंसर पर भयभीत होवार ना सब सुविधा ओडिशा रे अच्छी सब सुविधा एससीजी पंडा कैंसर हॉस्पिटल अच्छी टोबाको को कौन सी फॉर्म में नियंतुनी से नो टू टोबाको क्विट टोबाको डॉक्टर को निज विषय सब जिनस कहतु डॉक्टर पेशेंट रिलेशन हूँ ओपन बुक आपण निज पाके निजर सब जिन डॉक्टर पाखे खोलिकी कही पारे। नमस्कार जय जगन्नाथ मुझे सनी स्वागत करुच्ची आपण सिद्धार्थ एफएम रो समस्त सोशल हैंडल्स को तेरे वीडियोस माध्यम रे मु चली आसे माने किसी गोटे अवेयरनेस क्रिएट करिया को आपण को पाखे पहुँचे आपणकर केमिति सब किसी भल हम आपण मैंने केमिति सुस्थ रही है सहीटा ही सब मोर मुख्य चिंता। तेरे आज हूँ नेशनल कैंसर अवेयरनेस डे से ही कैंसर जो रोग को लेकिन आम भितर अनेक गुड़े प्रश्न रही था किंतु से प्रश्न गुड़िक सहित आज आम तर समाधान खोजा आम मनु से डरटा को दूरे देवाई आज आम सहित अच्छा क्षेत्र में बहुत सुंदर काम कर एससीजी पंडा कैंसर हस्पिटाल डिपार्टमेंट हेड एवं चीफ रेडिएशन ऑनकोलॉजिस्ट डॉक्टर रंजित कर सर नमस्कार। नमस्कार सर निहाती भाव में जानकु चाहिए एत अवेयरनेस सर क्रिएट होते थर आम स्टूडियोज को एससीजी पंडा कैंसर हॉस्पिटल तरफ एत सुंदर सुंदर अवेयरनेस प्रोग्राम्स गुड़िक होती बहुत जगह आपको मुझे देखुची आप अनेक समय वीडियोज माध्यम लोक सचेतन करूँ तथापि सर ये केसेस गुड़िक एत कहीं रजिस्टर हो कौन कारण सर ही थी पारे मेनली आप देखु जो कैंसर रेजिस्ट्री आम देखु जे प्रत्येक वर्ष नुआ पेसेंट मैंने नुआ कैंसर पेसेंट बहुत बढ़ी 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 जाऊँगी ओनली कज हो टोबाको टोबाको आम बहुत गुड़ा अवेयरनेस प्रोग्राम करुचु नो टोबाको डे करुचु हेडेनिक कैंसर अवेयरनेस मंथ करुचु हेडेनिक कैंसर अवेयरनेस विक करुचु लोक एजुकेट करुचु लॉट्स ऑफ कैंसर डिटेक्शन कैंप करुचु अवेयरनेस प्रोग्राम करुचु कंटिन्यूअस मेडिकल एजुकेशन प्रोग्राम करुचु बट आम टोबाको को कौन सी फॉर्म में छाड़ी पारुनु किए स्मोकिंग फॉर्म में नौ किए च्यूंग फॉर्म में नौ किए स्नफिंग फॉर्म में नौ सो टोबाको जो मैक्सिमम कैंसर रेजिस्ट्री होती टोबाको मैक्सिमम कैंसर होती मोर देन 60,000 इनग्रीडियंट्स अच्छी एंड 14 डिफरेंट साइट ऑफ कैंसर फ्रॉम ब्रेन टू आरंभ करी टो पर्यंत स्किन टू आरंभ करी ब्रेन पर्यंत 14 डिफरेंट साइट ऑफ कैंसर टोबाको पाई होची एटा तो मु प्रथम कहि रखी जे फर्स्ट माने नोटोरियस विलियन होची टोबाको सेकेंड होची लाइफस्टाइल चेंजेस लोकंकर लाइफस्टाइल चेंज रहउची लोकमाने बहुत स्ट्रेस रहउचंती टाइप ए पर्सनालिटी रे रहउचंती गोटे टाइम रे दुईटा काम तीनटा काम से चिंता करउचंती एंड सब बेले टाइप ए पर्सनालिटी रे कैंसर रो माने कैंसर टा बढिवारे लागउची सो लोकमाने बहुत परिमाण रे चिली चिकेन चाउमिन बर्गर पिज्जा फास्टफुड को नौकरी से कोलोरेक्टाल कैंसर बढ़ुची जो मान जो मैंने बेसी हटी नौकरी से इसोफेगियल कैंसर बढ़ुची जो मैंने बेसी मोबाइल फोन यूज कर जीरो चार्ज मोबाइल फोन यूज कर पावर बैंक यूज करके व्यवहार करते ब्रेन में टेरिस्टल रेडिएशन पड़ी कस्मिक रेडिएशन पड़ी से पिट्यूटरी एडिनोमा एकोस्टिक न्यूरोमा क्रानियो फेरिंजोमा टाइप ब्रेन ट्यूमर हो बेसी रेड मीट नौकरी से कोलोरेक्टाल कैंसर हो बेसी बियर नौकरी अल्कोहल को भिन्न भिन्न फॉर्म में से गैस्ट्रो इंटेस्टाइनल ट्रैक्ट कैंसर हेपाटोबिलियरी कैंसर ये सब कैंसर बेसी होबार चांसेस रोचे सो मेनली जो रजिस्टर होती मेल रे ओरल कैविटी कैंसर एंड फीमेल रे ब्रेस्ट कैंसर एथेरे बेसी आम देखुचे मैंने ओरल कैविटी कैंसर पर टोबाको मेन विलियन एंड जो ब्रेस्ट कैंसर आम देखुचे जो इटियोलोजी मैंने जो कॉज रे आम देखुचे ब्रेस्ट कैंसर इंसीडेन्सटा बर्तमान बढ़ुची देन दैट ऑफ सर्वाइकल कैंसर जे लेक ऑफ ब्रेस्ट फीडिंग ब्रेस्ट फीडिंग जेहेतु आम दौनु प्रथम दिन प्रथम दिन मैंने जो बॉटल फीडिंग को प्रमोट कर दैट कॉजेस ब्रेस्ट कैंसर सर आप तो निहाती भाव में फर्स्ट कथ रही कमन केसेस कमन रिजन्स गुड़िक केमी आमको कैंसर हुए तेज सर आज निहाती भाव में जानकुक चाहिए आम लिसनर्स मैंने कौन तेल सर आम लाइफस्टाइल होगा दरकार जहाद्वारा कि आम कैंसर को अवॉइड कर पारा सर एमती ब्रेस्ट कैंसर तो किसी रिजन्स ना जमी आम देखुचे ब्रेस्ट जमी आम कौचे ओरल कैविटी कैंसर टा स्मोकिंग होउंग टोबाको होुटकार पान रे पान मसला हो सफल मावर होती ब्रेस्ट कैंसर सेमती किसी कज ना जी माँ को ब्रेस्ट कैंसर हो झील को होबार चांसेस होची 7% जदि आईएमआर ब्रेस्ट कैंसर होची नातुणी होबार चांसेस होची 3% समाउट मु कहिया पई चाहूची इट्स ए हेरिटरी ब्रेस्ट कैंसर नंबर 1 नंबर 2 जो माने ब्रेस्ट फीडिंग देइ नथांती प्रथम दिन रो सर्विस होल्डर पिला मानको मा मानको पाखर छाडी की जानती प्रथम दिन रो बॉटल फीडिंग देइ थांती एल्डरली प्राइमी 35 वर्ष पर पिला हेतै से मानकर खीरो ही नथाय नली पारस पिला पिली नथांती जो माने बेसी ओबेस जो माने स्मोकिंग करंती जो माने अल्कोहल नियंती जो माने ओरल कॉन्ट्रासेप्टिव पिल नियंती गर्भ निरोधक बटिका नियंती तो से मानको पाखरे ब्रेस्ट कैंसर माने बेसी होबार चांसेस थाए जो आम देखापी चाहिए लाइफस्टाइल जो कौचु आमको आमर कर्म मानने कर्म क्षेत्र स्वास्थ्य क्षेत्र दुईटा को बालान्स रखापे पड़ो जिते आम टाइप ए पर्सनालिटी रोते आम योगा करार अच्छी कपाड़ती करार अच्छी अनुलोम विलोम करार अच्छी
ଫିଜିକାଲ ଆକ୍ଟିଭିଟି କରିବାର ଅଛି, ଆମକୁ ପ୍ରତ୍ୟେକ ଦିନ ୱାକ୍ କରିବାର ଅଛି, ଏଣ୍ଡ ଆମର ଓବେସିଟିକୁ ପ୍ରିଭେଣ୍ଟ କରିବାର ଅଛି। ସୋ ଲାଇଫ ଷ୍ଟାଇଲ ଚେଞ୍ଜେସ୍ ହେଉଛି। ସାର୍ ଆପଣ ବହୁତ ଥର ଆସିଛନ୍ତି, ଆକ୍ଚୁଆଲି ବହୁତ ଏଲ୍ଡରଲି ଲୋକ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଆମକୁ ସେହି ପ୍ରଶ୍ନଟି ପଚାରନ୍ତି, ସାର୍ ପ୍ରୋଷ୍ଟେଟ୍ କ୍ୟାନ୍ସର ସାର୍ କ'ଣ କରିବା ଦରକାର, ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆମେ କେମିତି ଆଭଏଡ଼ କରିପାରିବା? ସେମିତି ନାହିଁ, ଆମେ ପ୍ରତ୍ୟେକ 50 ବର୍ଷରେ 50 ଇୟର୍ସ ପରେ, ଯେହେତୁ ଏଇଟା ଏଲ୍ଡରଲି ଏଜ୍ ଗ୍ରୁପ୍ ମେଲ୍ର କ୍ୟାନ୍ସର ପ୍ରୋଷ୍ଟେଟ୍ କ୍ୟାନ୍ସର, ମାନେ 50 ବର୍ଷ ପରେ ସମସ୍ତେ ଆମେ ଦେଖିବାର ଅଛି ଯେ ଆମକୁ ଦେଖିବାର ଅଛି ଯେ ମୁଁ ଡାଇବେଟିକ୍ସ ଅଛି କି ନାହିଁ। ଯଦି ଡାଇବେଟିକ୍ସ ନାହିଁ ତାହେଲେ ରାତିରେ ଆମକୁ ବାରମ୍ବାର ପରିସ୍ରା କାହିଁକି ହେଉଛି, ବୁନ୍ଦା ବୁନ୍ଦା ପରିସ୍ରା କାହିଁକି ହେଉଛି, ଅଳ୍ପ ଅଳ୍ପ ପରିସ୍ରା କାହିଁକି ହେଉଛି, ଚେନ୍ ଖୋଲୁ ଖୋଲୁ ପରିସ୍ରା କାହିଁକି ହେଉଛି, ଏଣ୍ଡ ଶେଷ ପରିସ୍ରାରେ ବ୍ଲଡ଼୍ କାହିଁକି ପଡ଼ୁଛି, ଏଣ୍ଡ ପରିସ୍ରା ଜଳାପୋଡ଼ା କାହିଁକି କରୁଛି। ସୋ ଆମକୁ ଇମିଡ଼ିଏଟଲି ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ରକ୍ତ ପରୀକ୍ଷା କରିନେବାର ଅଛି। 50 ଇୟର୍ସ ପରେ ସମସ୍ତଙ୍କୁ ଟେକ୍ଅପ୍ ମେସେଜ୍ ହେଉଛି ଯେ ସେମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲ୍ଭିସ୍ କରିବାର ଅଛି, ଏଣ୍ଡ ସେରମ୍ PSA ଟେଷ୍ଟ କରିବାର ଅଛି, ଯେଉଁଟାକି କ୍ୟାନ୍ସର ପ୍ରୋଷ୍ଟେଟ୍ ଟ୍ୟୁମର୍ ମାର୍କର ଟେଷ୍ଟ। 0-4 ହେଉଛି ତାର ନର୍ମାଲ ଭ୍ୟାଲୁ, ଯଦି ଲେସ୍ ଦେନ୍ 10 ହେଲା ଲୋ ରିସ୍କ ହେଲା, 10-20 ହେଲା ଇଣ୍ଟରମିଡ଼ିଏଟ୍ ରିସ୍କ ହେଲା, ମୋର ଦେନ୍ 20 ହେଲା ହାଇ ରିସ୍କ ହେଲା। ଆମକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ସେରମ୍ PSA ଟେଷ୍ଟ କରିଦେବାର ଅଛି, ଏଣ୍ଡ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ ବା ପରେକ୍ଟାଲ ଏକ୍ଜାମିନେସନ୍ ଡକ୍ଟରଙ୍କ ପାଖରେ କରିନେବାର ଅଛି ଯଦି ଏଇସବୁ ସିମ୍ପଟମ୍ ଆମ ପାଖରେ ରହିଲା। ସୋ ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରିଭେନ୍ସନ୍ ଆମେ ସବୁବେଳେ କହୁ ଯେତେ ପରିମାଣ ଟମାଟୋ ଖାଇବ, ଲାଇକୋପର୍ସିକମ୍ ଇସ୍କୁଲିଣ୍ଟମ୍, ଟମାଟୋ ବା ଟମାଟର ଯେଉଁ କହୁଛୁ ସେଥିରେ ଆଣ୍ଟିଅକ୍ସିଡ଼ାଣ୍ଟ ଅଛି, ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ ଇ, ଗ୍ଲୁଟାଥାଇନ୍ ପେରୋକ୍ସିଡେଟ୍, ସେଲେନିୟମ୍, ମାଙ୍ଗାନିସ୍, ଏଗୁଡ଼ା ସବୁ କ୍ୟାନ୍ସର ସେଲ୍କୁ ମାରିପାରେ। ଯେଉଁମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କ ପାଇଁ ଏଇଟା କୁହାଯାଇଥାଏ ଯେ ଯେତେ ଅଧିକା ଏଲ୍ଡରଲି ଏଜ୍ରେ ବିଲାତି ବାଇଗଣ ଖାଇପାରିବେ ସେତେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆଭଏଡ଼ କରିପାରିବା। ସାର୍ ସାଧାରଣତଃ ଏଇଟା ଗୋଟେ ଟ୍ରୁ ଫ୍ୟାକ୍ଟ, ଆପଣ ନିହାତି ଭାବରେ ନିଜେ ବି ଜାଣିଥିବେ, କ୍ୟାନ୍ସର କଥାଟା ସାର୍ ଉଠିଲା ମାନେ କ୍ୟାନ୍ସରଟା ଡିଟେକ୍ଟ ହେଇଗଲା ପରେ ଆପେ ଆପେ ସାର୍ ମଣିଷଟି ହାରାସ ହେଇଯାଏ। ବହୁତ ଜଣ କୁହନ୍ତି ଯେ କ୍ୟାନ୍ସର ହସ୍ପିଟାଲ ଗୁଡ଼ିକ ମରଣ ଜନ୍ତା ମଧ୍ୟ, ଆମେ ଯଦି ଯିବା ଆଉ ଫେରିକି ଆସିବାନି, ତାହେଲେ ଏଇ ଡରଟା ସାର୍ ନିହାତି ଭାବରେ ଆମେ ଦୂରେଇବାକୁ ଚାହିଁବୁ ଆଜିକାର ଏଇ ସ୍ୱତନ୍ତ୍ର ଶୋରେ। କ'ଣ ସାର୍ କହିବାକୁ ଚାହିଁ? 100% ମୁଁ ମୋର ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁମାନଙ୍କୁ ପୁଣି ବଟମ୍ ଲାଇନ୍ ମେସେଜ୍ ଦେବି ବା ଶେଷ ମେସେଜ୍ ଦେବି ଯେ କ୍ୟାନ୍ସର ଇଜ୍ କ୍ୟୁରେବୁଲ, କ୍ୟାନ୍ସର କ୍ୟାନ୍ ବି ଟ୍ରିଟେବୁଲ, କ୍ୟାନ୍ସର କ୍ୟାନ୍ ବି ମ୍ୟାନେଜେବୁଲ, କ୍ୟାନ୍ସର କ୍ୟାନ୍ ବି ପ୍ରିଭେଣ୍ଟେବୁଲ। ଫାର୍ଷ୍ଟ ଷ୍ଟେଜ୍ରେ ଆମେ କ୍ୟାନ୍ସରକୁ ଜାଣିବା ଦରକାର। ଯାହାର ଯାହାର ଲକ୍ଷଣ ଅଛି ଇମିଡ଼ିଏଟଲି ଫିଜିସିଆନ୍କୁ ଦେଖିବାର ଅଛି, ଅଙ୍କୋଲୋଜିଷ୍ଟକୁ ଦେଖିବାର ଅଛି, ସର୍ଜନକୁ ଦେଖିବାର ଅଛି। ସିଭିୟର୍ ହେଡ଼ାକ୍ ହେଉଛି, ମୁଣ୍ଡ ବିନ୍ଧୁଛି, ଫାଳିକିଆ ମୁଣ୍ଡ ବିନ୍ଧୁଛି, ଆଖିକୁ ଡବଲ୍ ଦେଖାଉଛି, କଲର୍ ଭିଜନ୍ ହେଉଛି, ପ୍ରଗଳ୍ଭ ବାନ୍ତି ହେଉଛି, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯାଉଛି, ବାଁ ହାତ ବାଁ ଗୋଡ଼ ପଡ଼ିଯାଉଛି, ବ୍ରେନ୍ ଟ୍ୟୁମର୍ ଲକ୍ଷଣ, ଆମକୁ ଡକ୍ଟରଙ୍କୁ ଦେଖା କରିବାର ଅଛି, MRI କରିବାର ଅଛି, CT ସ୍କାନ୍ ବ୍ରେନ୍ କରିବାର ଅଛି। ମୁଖ ଘୋର କ୍ୟାନ୍ସର, ପାଟିରେ ଘା ହେଲା, ପୂଜ ପାଣି ବାହାରିଲା, ନଶା ପାଣି ବାହାରିଲା, ବ୍ଲିଡ଼ିଂ ହେଲା, ପେକରେ ଗେଟା ଆସିଲା, ମାନେ ବହୁତ ମାତ୍ରାରେ ସାଲାଇଭେସନ୍ ହେଲା, ମାନେ ଲାଳ ବାହାରିଲା, ସବୁବେଳେ ହ୍ୟାଣ୍ଡକର୍ଚିପ୍କୁ ପାଟି ଭିତରେ ରଖିବା ପାଇଁ ପଡ଼ିଲା, ଜିଭ କ୍ୟାନ୍ସର। ସେମିତି ସ୍ୱର ପରିବର୍ତ୍ତନ ହେଲା, ଲାରିଙ୍ଗିଆଲ କ୍ୟାନ୍ସର। ସେମିତି ସଲିଡ୍ ଫୁଡ୍ ଖାଇନପାରିବା, ଲିକ୍ୱିଡ୍ ଫୁଡ୍ ଖାଇନପାରିବା, ଭାତ ଖାଇଲାବେଳେ ପାଣି ମିଶାଇ ଖାଇବା ବା କ୍ଷୀର ଏଣ୍ଡ ପାଣି ପିଇଲା ବେଳକୁ କଷ୍ଟ ଅନୁଭବ କରିବା, ମାନେ ଖାଦ୍ୟନଳୀ କ୍ୟାନ୍ସର। ପାକଶୈଳୀ କ୍ୟାନ୍ସରଟା ନୋଟୋରିୟସ୍ ମାଲିଗ୍ନାନ୍ସି, ଜମା ଜଣାପଡ଼େନି, ମାନେ ଓଜନ କମି କମି ଯାଉଥିବ, ଭୋକ କମି କମିକି ଯାଉଥିବ, ଆମେମାନେ ଜାଣିପାରୁନଥାଉ। ବହୁତ ମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ହେଲେ କଳାଝାଡ଼ା ହେବ, ରକ୍ତବାନ୍ତି ହେବ, ମାନେ ତାକୁ ଆମେ କହୁ ହେମାଟେମାସିସ୍ ମେଲିନା, ଯଦି ହେଲା ପାକଶୈଳୀ କ୍ୟାନ୍ସର। ପିତ୍ତକୋଷ କ୍ୟାନ୍ସର ମାନେ ଜଣ୍ଡିସ୍ ଡେଭଲପ୍ କରିବ, ସିଭିୟର୍ ଆବଡୋମିନାଲ୍ ପେନ୍ ହେବ, ଏଣ୍ଡ ଜଣ୍ଡିସ୍ ଡେଭଲପ୍ କରିବ, ଏଣ୍ଡ ଭୋକ ମରିଯିବ, ଗଲବ୍ଲାଡ଼ର କ୍ୟାନ୍ସରର ଲକ୍ଷଣ। ପାନକ୍ରିଆଟିକ୍ କ୍ୟାନ୍ସର ବହୁତ ଖରାପ କ୍ୟାନ୍ସର ଯାଏ, ପାନକ୍ରିଆଟିକ୍ କ୍ୟାନ୍ସର, ଗଲବ୍ଲାଡ଼ର କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ଲଙ୍ଗ୍ କ୍ୟାନ୍ସର, ଏଣ୍ଡ ବ୍ଲଡ଼୍ କ୍ୟାନ୍ସର, ପାଞ୍ଚଟା ବ୍ରେନ୍ ଟ୍ୟୁମର, ଏସବୁ କ୍ୟାନ୍ସରଗୁଡ଼ା ଖରାପ କ୍ୟାନ୍ସରରେ ଯାଇଥାଏ। ସେମିତି କଳାଜାଇର କ୍ୟାନ୍ସର, ଯାହାକୁ ଆମେ କହୁ ମେଲାନୋମା, ସେମିତି ସଫ୍ଟ ଟିସ୍ୟୁର କ୍ୟାନ୍ସର ସାର୍କୋମା, ସେମିତି ଲିମ୍ଫନୋଡ୍ର କ୍ୟାନ୍ସର ଲିମ୍ଫୋମା, ସେମିତି ବ୍ଲଡ଼୍ର କ୍ୟାନ୍ସର ଏକ୍ୟୁଟ୍ ମାଇଲୋଲିକ୍ୟୁମିଆ, ଏକ୍ୟୁଟ୍ ଲିମ୍ଫାଟିକ୍ ଲିକ୍ୟୁମିଆ, କ୍ରୋନିକ୍ ମାଇଲୋଲିକ୍ୟୁମିଆ, କ୍ରୋନିକ୍ ଲିମ୍ଫାଟିକ୍ ଲିକ୍ୟୁମିଆ। ସୋ ଭିନ୍ନ ଭିନ୍ନ କ୍ୟାନ୍ସର ଭିନ୍ନ ଭିନ୍ନ ଆମେ ଦେଖୁ ଯେ ଏଇ ଲକ୍ଷଣ ସବୁ ଥାଏ। ବାରମ୍ବାର ଝାଡ଼ା ହେଉଥିବ, ଝାଡ଼ାରେ ବ୍ଲଡ଼୍ ପଡ଼ୁଥିବ, ଝାଡ଼ାରେ ଲାଳ ପଡ଼ୁଥିବ, ମାନେ ମଳଦ୍ୱାରା କ୍ୟାନ୍ସର ଲକ୍ଷଣ। ଅହେତୁକ ଋତୁସ୍ରାବ ହେଉଥିବ, 50 ବର୍ଷ ପିରିୟଡ଼୍ସର ବନ୍ଦ ହେବା ସମୟ 6 ମାସରୁ ଅଧିକା ବ୍ଲିଡ଼ିଂ ହେବ, 6 ମାସରୁ ଅଧିକା ହ୍ୱାଇଟିସ୍ ଡିସ୍ଚାର୍ଜ ହେବ, ସହବାସରେ ବଥା ହେବ, ସୋ କନ୍ଷ୍ଟିପେସନ୍ ହେବ, ମାନେ ଏଇଟା ଗର୍ଭାଶୟ କ୍ୟାନ୍ସରର ଲକ୍ଷଣ। ନିପୁଲ ବ୍ଲିଡ଼ିଂ ହେବ, ନିପୁଲରେ ଗେଟା ଆସିବ, ବ୍ରେଷ୍ଟରେ ଗେଟା ଆସିବ, ସ୍ତନରେ ଗେଟା ଆସିବ, କାଖରେ ଗେଟା ଆସିବ, ବେକରେ ଗେଟା ଆସିବ, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ନ ରହିବ, ନିପୁଲ ଭିତରକୁ ପଶିଯିବ, ମାନେ ଆର୍ମ ଗୁଡ଼ା ସ୍ୱେଲେନ୍ ହେବ, ଫୁଲା ଫୁଲା ଆର୍ମ ରହିବ, ମାନେ ଏଇଟା ସ୍ତନ କର୍କଟ କ୍ୟାନ୍ସରର ଲକ୍ଷଣ। ସୋ ଭିନ୍ନ ଭିନ୍ନ କ୍ୟାନ୍ସର ସବୁ ଲକ୍ଷଣ ଅଛି, ଯଦି ଆମେ କ୍ୟାନ୍ସର ଲକ୍ଷଣ ବିଷୟରେ ଜାଣିବା, ଆମେ କାଳ ବିଳମ୍ବ ନ କରିବା ବା ଲୁଚିକି ନ ରଖିବା କଥାକୁ, ଆମେ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବା, ଫିଜିସିଆନ୍କୁ ଦେଖା କରିବା, ସର୍ଜନକୁ ଦେଖା କରିବା, ବା ପାଖରେ ଯେଉଁ ଅଙ୍କୋଲୋଜିଷ୍ଟ ଅଛନ୍ତି ତାଙ୍କୁ ଦେଖା କରିବା। ସୋ ବଟମ୍ ଲାଇନ୍ ହେଉଛି, ଆମେ କ୍ୟାନ୍ସରକୁ ଭୟଭୀତ ହେବା ନାହିଁ, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଯଦି ସିମ୍ପଟମ୍ ଜାଣିଲୁ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। ଛୁଞ୍ଚି ପରୀକ୍ଷା କଲେ ରୋଗ ବଢ଼େନି, କ୍ୟାନ୍ସର ଟ୍ରିଟମେଣ୍ଟ କଷ୍ଟଲି ଯେଉଁଟା ଆମେ କୁହାଉଛି, ଯେଉଁଥିପାଇଁ ସରକାରରେ ସବୁ ପ୍ରକାର ସୁବିଧା ଅଛି। ନିହାତି ଭାବରେ ସାର୍, ଲାଷ୍ଟଲି ଏବଂ ସବୁଠୁ ଫୋରମୋଷ୍ଟ କଥାଟା ଯେଉଁଟା ସମସ୍ତେ ଜାଣିବାକୁ ଚାହିଁବେ, ସାର୍ SCG ପଣ୍ଡା କ୍ୟାନ୍ସର ହସ୍ପିଟାଲ ନିହାତି ଭାବରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ
ରେ ଅଗ୍ରଣୀ ଭୂମିକା ନେଇଛି ଏବଂ ସକ୍ସେସଫୁଲ ରେଟ୍ ମଧ୍ୟ ବହୁତ ବଢ଼ିଆ। ତେବେ ସାର୍ ଜାଣିବାକୁ ଚାହିଁବି କ'ଣ କ'ଣ ସୁବିଧା ସୁଯୋଗ ଅଛି ଯାହାଫଳରେ କି ଅତି କମ୍ ମୂଲ୍ୟରେ ଭଲ ସଫଳ ଚିକିତ୍ସା ପାଇପାରିବେ ଆମ ଲିସନର୍ସ ଆମ ଭିୱର୍ସ ମାନେ। ସୋ ଦୁଇଟା ଜିନିଷ କହି ରଖିବି, ଫାର୍ଷ୍ଟ ହେଉଛି କ'ଣ ସୁବିଧା ଅଛି, ନେକ୍ସଟ ହେଉଛି ପେସେଣ୍ଟ କେମିତି ଆସିପାରିବେ ଯେମିତି ମାନେ ତାଙ୍କୁ ଖର୍ଚ୍ଚ କମ୍ ହେବ ସେ ବିଷୟରେ କହୁଛି। ସୋ ପ୍ରଥମ ଚିକିତ୍ସା ହେଉଛି ଯେ କ୍ୟାନ୍ସର ଡାଇଗ୍ନୋସିସ୍ ପାଇଁ ଅଙ୍କୋପାଥୋଲୋଜି ୟୁନିଟ୍ ଅଛି, କ୍ୟାନ୍ସର ଇନ୍ଭେଷ୍ଟିଗେସନ୍ ପାଇଁ ଷ୍ଟେଜିଂ ପାଇଁ ସିଟି ସ୍କାନ୍ ଅଛି, ଷ୍ଟେଜିଂ ପାଇଁ ହୋଲ୍ ବଡ଼ି ପେଟ୍ ସ୍କାନ୍ ୟୁନିଟ୍ ଅଛି, FDG ପେଟ୍ ସ୍କାନ୍ ଅଛି, PSMA ପେଟ୍ ସ୍କାନ୍ ଅଛି, ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ଟେଷ୍ଟ ଅଛି। ଏଇଟା ହେଲା ଷ୍ଟେଜିଂ ପାଇଁ। ଏଣ୍ଡ ଚିକିତ୍ସା ପାଇଁ ସର୍ଜରୀ ଅଛି, କେମୋଥେରାପି ଅଛି, ରେଡିଏସନ୍ ଥେରାପି ଅଛି, ହର୍ମୋନ୍ ଥେରାପି ହୋଇପାରେ, ବାୟୋଥେରାପି ହୋଇପାରେ, ଟାର୍ଗେଟେଡ୍ କେମୋଥେରାପି ହୋଇପାରେ, ଇମ୍ୟୁନୋଥେରାପି ହୋଇପାରେ, ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ହୋଇପାରେ, କୋଲୋଷ୍ଟୋମି କେୟାର ହୋଇପାରେ, ସବୁ ୟୁନିଟ୍ର ଉନ୍ନତମାନର ଚିକିତ୍ସା ଏଠି SCG ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ରହୁଛି, ଯେଉଁଥିପାଇଁ ଜଣେ ପେସେଣ୍ଟ ଦୂର ଦୂର ଜାଗାରୁ ଆସିକି ବି ଚିକିତ୍ସା କରିକି ଯାଇପାରୁଛି। ନେକ୍ସଟ ହେଲା ଏକ୍ସପେଣ୍ଡିଚର, ଖର୍ଚ୍ଚ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଭାବୁ ଯେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ମାନେ ତା ଟ୍ରିଟମେଣ୍ଟଟା ଇନ୍ ଟର୍ମସ୍ ଅଫ୍ ଲାକ୍ସ। ଦେଖନ୍ତୁ, ଜଣେ ସିନିୟର ସିଟିଜନ୍ ବି ଆସିକି ଜଣେ ଚିକିତ୍ସା କରିପାରିବ, ଜଣେ ଗରିବ ଲୋକ ମାନେ ସିଏ ବି ଆସିକି ଚିକିତ୍ସା କରିପାରିବ। ବିଜୁ କଲ୍ୟାଣ କୃଷକ ଯୋଜନା କାର୍ଡ଼, ରେସନ୍ କାର୍ଡ଼, BSKI କାର୍ଡ଼, ତାପରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯେମିତି ଇପ୍କୋ ଟୋକିଓ, ଷ୍ଟାର ହେଲ୍ଥ ଇନ୍ସୁରାନ୍ସ, ଦେନ୍ ମେଡ଼ିଆସିଷ୍ଟ, ଏସବୁ ଯେଉଁମାନଙ୍କ ପାଖରେ ଅଛି ସେମାନେ ଆସି ଚିକିତ୍ସା କରିପାରିବେ। ଯେମିତି ପାରାଦୀପ ପୋର୍ଟ ଟ୍ରଷ୍ଟ, PPPT, ESIC, ନାଲକୋ, MCL, NTPC, ECHS, CGSS, ଇଷ୍ଟକୋଷ୍ଟ ରେଲୱେଜ୍, ସୋ ସେ ପେସେଣ୍ଟ ମାନେ ବି ଆସିକି ଚିକିତ୍ସା କରିପାରିବେ। ଅନ୍ୟ ରାଜ୍ୟର ପେସେଣ୍ଟ ମାନେ ବି ଆସିକି ଚିକିତ୍ସା କରିପାରିବେ। ଜଣେ ସିନିୟର ସିଟିଜନ୍ ସେମାନେ ବି ଆସିକି ଚିକିତ୍ସା କରିପାରିବେ। ଏନି FCI ପେସେଣ୍ଟ ସେମାନେ ବି ଆସିକି ଚିକିତ୍ସା କରିପାରିବେ। ସୋ ଗରିବରୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ପେସେଣ୍ଟ ମାନେ ସମସ୍ତେ ବହୁତ ମାନେ କମ୍ ରେଟ୍ରେ, କମ୍ ଇଏରେ ଚିକିତ୍ସା କରିପାରେ। ଏମିତି ନାହିଁ ଯେ ପେସେଣ୍ଟର ଫାଇନାନ୍ସିଆଲ ବହୁତ ପୁଅର ଅଛି, ସେ ଫେରିକି ଯିବେ ହସ୍ପିଟାଲରୁ, ସେମିତି କିଛି ଜିନିଷ ନାହିଁ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ଶବ୍ଦଗୁଡ଼ିକ ପାଇଁ। ସାର୍, ଯିବା ପୂର୍ବରୁ ସାର୍ କ'ଣ ଦୁଇଟା ସୁଦିଂ ୱାର୍ଡ଼ସ୍ କହିବେ ଯାହାଫଳରେ ଆମ ଦର୍ଶକମାନଙ୍କ ମନରୁ, ଆମ ଲିସନର୍ସମାନଙ୍କ ମନରୁ ସେ ଭୟଟା ନିହାତି ଭାବରେ ଦୂରେଇବ? ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ଟୋବାକୋକୁ କୌଣସି ଫର୍ମରେ ନିଅନ୍ତୁନି। ମୁଁ ସବୁବେଳେ ସେଇ ଜିନିଷ ସବୁବେଳେ କହେ, ନୋ ଟୋବାକୋ, ସେ ନୋ ଟୁ ଟୋବାକୋ, କ୍ୱିଟ୍ ଟୋବାକୋ। ଆପଣମାନେ ଟୋବାକୋକୁ କୌଣସି ଫର୍ମରେ ବ୍ୟବହାର କରନ୍ତୁନି। ଦ୍ୱିତୀୟ ଜିନିଷ ହେଲା, ଭୟଭୀତ ହୁଅନ୍ତୁନି, ସବୁ ଜିନିଷ ସେୟାର କରନ୍ତୁ, ଡକ୍ଟରଙ୍କୁ ନିଜ ବିଷୟରେ ସବୁ ଜିନିଷ କୁହନ୍ତୁ। ଡକ୍ଟର ପେସେଣ୍ଟ ରିଲେସନ୍ ହେଉଛି ଓପନ୍ ବୁକ୍, ଆପଣ ନିଜ ପାଖରେ ନିଜର ସବୁ ଜିନିଷ ଡକ୍ଟରଙ୍କ ପାଖରେ ଖୋଲିକି କହିପାରିବେ, ସବୁ ଜିନିଷ କହିପାରିବେ। ବଟମ୍ ଲାଇନ୍, କ୍ୟାନ୍ସର ଇଜ୍ କ୍ୟୁରେବୁଲ୍, ଆମେ କ୍ୟାନ୍ସର ପାଇଁ ଭୟଭୀତ ହେବାର ନାହିଁ। ସବୁ ସୁବିଧା ଓଡ଼ିଶାରେ ଅଛି, ସବୁ ସୁବିଧା SCG ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଅଛି, ଆମକୁ ଗୋଟେ ମାତ୍ରାରେ ବି ଭୟଭୀତ ହେବାର ନାହିଁ। ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଶବ୍ଦଗୁଡ଼ିକ ପାଇଁ। ଆଶା କରିବି ନିହାତି ଭାବରେ SCG ପଣ୍ଡା କ୍ୟାନ୍ସର ହସ୍ପିଟାଲ ଏବଂ ଆପଣଙ୍କ ତତ୍ତ୍ୱାବଧାନରେ କ୍ୟାନ୍ସର ପେସେଣ୍ଟସ୍ ଗୁଡ଼ିକ ଏମିତି ସୁସ୍ଥ ହୋଇକି ଘରକୁ ଫେରୁଥିବେ। ଧନ୍ୟବାଦ ସାର୍, ନମସ୍କାର। ନମସ୍କାର।